ମାତିଛନ୍ତି ଚକଡ଼ା ପୋକ, ବିଲ ଭିତରେ ମରିଗଲାଣି ଧାନ, ଆଖି ଆଗରେ ନଷ୍ଟ ହେଉଛି ସୁନାର ଫସଲ, କାନ୍ଦୁଛି ଚାଷୀ, କିଏ ଶୁଣିବ ଦୁଃଖ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ଗାଁର। ପୋକ ଲାଗି କେଣ୍ଡା କେଣ୍ଡା ଧାନ ନଷ୍ଟ ହେବାକୁ ବସିଲାଣି, ଯାହା ଔଷଧ ପ୍ରୟୋଗ କଲେ ବି କାମ ଦେଉନି। ଗୋଟିଏ ପଟେ ହଳଦିଆ ଧାନ କେଣ୍ଡା ଲହଡ଼ି ମାରୁଥିବା ବେଳେ ବିଲର କିଛି ସ୍ଥାନରେ ପାଳ ହୋଇଗଲାଣି ଧାନ। ହେଲେ ଚକଡ଼ା ପୋକ ଯୋଗୁଁ ହସୁଥିବା ଫସଲ ଏବେ ମଉଳି ଯିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚାଷୀ ମରୁଡ଼ିରେ ପ୍ରଭାବିତ ହୋଇଥିଲା। ଏହାପରେ ଅଣ୍ଟା ସଳଖି ପୁଣି ଦିନରାତି ପରିଶ୍ରମ କରି ଧାନ ଚାଷ କରିଛି। ଯଦି ସେହି ଫସଲ ବି ଆଖି ସାମ୍ନାରେ ଏମିତି ନଷ୍ଟ ହୋଇଯିବ, ଚାଷୀ କରିବ କ'ଣ, ତାକୁ ନେଇ ହତାଶ ହୋଇପଡ଼ିଛି। ଏଥର ତ କମ୍ ବର୍ଷା ହୋଇଥିଲା, ମଝିରେ ବର୍ଷା ହେଲା, ମାଲ ବେନା ଯାକ ମରିଯାଇଛି, ଯେନ୍ ବାହାଲ ଟିକେ ବଞ୍ଚିଛେ ସେନେ ଚକଡ଼ା ପୋକ ଲାଗିକି ଧାନ ଜଲି ଯାଉଛି, ଧାନ ନାଇଁ ବୋଲି ଲାଗୁଛି। ଧାନ ପାଚବାର ସମୟରେ ଚକଡ଼ା ପୋକ ହଇରାଣରେ ପୁରା ହେଇଛୁ, ଉଷ ଦେଲେ ବି ଯେତେ ଦେଲେ ବି ନାଇଁ ଛାଡ଼ବାର, ସେଥିଲାଗି ଆମେ ଦାବି କରୁଛୁ ସରକାର ନିକଟରେ, ଯଦି ସରକାର ତରଫରୁ କିଛି ମେଡିସିନ ବ୍ୟବସ୍ଥା ଯଦି କରାଯାଆନ୍ତା, ସେଥିଲାଗି ଆମେ ସରକାର ନିକଟରେ ଦାବି କରୁଛୁ। ତେବେ କେବଳ କୋଟ ସମଲାଇ ନୁହେଁ, ଜିଲ୍ଲାର ଉଲୁଣ୍ଡା ଓ ବୀର ମହାରାଜପୁର ବ୍ଲକର ଅନେକ ଗାଁରେ ଚକଡ଼ା ଲାଗିଥିବା ଅଭିଯୋଗ ହୋଇଛି। ଦୁଃଖ କଷ୍ଟରେ ଚାଷୀ ଯାହା ବଞ୍ଚାଇଥିଲା ଏବେ ଠିକ୍ ଅମଳ ସମୟରେ କ୍ଷତି ହେବାକୁ ଲାଗିଛି। କିଭଳି ପରିବାର ପ୍ରତିପୋଷଣ ହେବ, ଚାଷ ପାଇଁ କରିଥିବା ଋଣ ଶୁଝିବ, ସେ ନେଇ ଚିନ୍ତା ଘାରିଛି ଚାଷୀଙ୍କୁ। ଅପରପକ୍ଷେ ଚାଷୀଙ୍କୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହି କଥା ସାରିଦେଇଛନ୍ତି। ଚକଡ଼ା ଲାଗିଗଲାନ, କେନ୍ ପ୍ରଶାସନ କି କେନ୍ ହେନ୍ତା ଟିକେ ନାଇଁ ଆଇବାର, ଦେଖାଶୁଣା କଲେ ହେନ୍ତା କେନ୍ ମେଡ଼ିସିନ୍ ପତର ଦେଲେ ଆମେ ଏଇଟା ଟିକେ ଉପକୃତ ହେତୁ। ପେଷ୍ଟିସାଇଡ଼ କିଣିବା ପାଇଁ ମଧ୍ୟ ଆମର ଅନଲାଇନ୍ ଅଫଲାଇନ୍ରେ ଆମର ପରମିଟ୍ ଉପଲବ୍ଧ ଅଛି, ଯେଉଁଥିରେ କି ଚାଷୀ ପୁରା ପଇସା ଦେଇକରି ସେଇ ଯେଉଁ କୀଟନାଶକ ଔଷଧ କିଣିବେ, ସ୍ପ୍ରେ କରିବେ ଏବଂ ତାଙ୍କର ଆକାଉଣ୍ଟକୁ ସିଧାସଳଖ ଯେଉଁ ଆମର ହେକ୍ଟର ପିଛା 5 ଟଙ୍କା ସବସିଡ଼ି ଅଛି, ସେ ପଇସାଟା ତାଙ୍କ ଆକାଉଣ୍ଟରେ ପଇଠ ହେବ। କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ପୁଣି ଏବେ ଚକଡ଼ା ପୋକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।